ଅୟଂହ ପରମ ଲାଭ ଉତ୍ତମ ଶ୍ଲୋକ ଦର୍ଶନ। ଯଦି ଦର୍ଶନ କରିବା ପାଇଁ କହିବ ନା, ମୁଁ ନିଶ୍ଚୟ ଯିବି, ନିଶ୍ଚୟ ଦେଖିବା ପାଇଁ ଯିବି। ବାହାରିଲେ ସୁଦାମା। ଚାରି ଘରୁ ଚାରି ମୁଠା ଚାଉଳ ଆଣିଲା ଏବଂ ଯୋଉ ଲୁଗାଟାରେ ବାନ୍ଧିକି ଦେଲା, ସେ ଲୁଗାଟା ଚାରି ଜାଗା ଚିରି ଯାଇଥିଲା। ତାକୁ ଯେତେବେଳେ ଯିଏ ପଚାରୁଛି, "ସୁଦାମା, କେମିତି ଅଛ?" ସମସ୍ତଙ୍କୁ ସୁଦାମା କହେ, "ମୋଠୁଁ ସୁଖୀ କେହି ନାହାନ୍ତି।" ସମସ୍ତଙ୍କୁ କହେ। ତେଣୁ ଭଗବାନ କୃଷ୍ଣ ଯେତେବେଳେ ପଚାରିବେ, "ସୁଦାମା, କେମିତି ଅଛ?" ସୁଦାମା ନିଶ୍ଚୟ କହିବେ, "ମୋଠୁଁ ସୁଖୀ କେହି ନାହାନ୍ତି।" ଚାରି ଘରୁ ଚାରି ମୁଠା ଚାଉଳ ଏଇଥିପାଇଁ ଆଣିଲେ, ସମସ୍ତଙ୍କ ଚାଉଳର ରଙ୍ଗ ତ ଏକା ନୁହେଁ ନା। ତେଣୁ ଏ ଚାଉଳଟାକୁ କୃଷ୍ଣ ଦେଖିଲେ ଜାଣିବେ, ଏ ଚାରି ଘରୁ ଚାଉଳ ଚାରି ପ୍ରକାର ମାଗିକି ଆଣିଛନ୍ତି, ୟାଙ୍କ ଘରେ ଅନ୍ନ ନାହିଁ, ଏଇଟା ଜାଣିବେ। ବ୍ରାହ୍ମଣ ଲୋକ ଘରେ ବସିଥିବ, ପ୍ରଭୁଙ୍କ ନାମ ଗୀତା ପଢୁଥିବ ସବୁବେଳେ, ସବୁବେଳେ ଶାସ୍ତ୍ର ପଢୁଥିବ, ବେଦ ପଢୁଥିବ, ଉପନିଷଦ ପଢୁଥିବ, ସବୁବେଳେ ପଢାପଢି ଚାଲିଥିବ। ସୁଦାମାଙ୍କର କିଛି ନଥାଏ, ଘରେ ନାହିଁ, ଛୁଆ ତିନି ତିନି ଜଣ ଖାଇବାକୁ ପାଉନାହାନ୍ତି, ସ୍ତ୍ରୀ ଲୁଗା ଖଣ୍ଡେ ପିନ୍ଧିବାକୁ ପାଉନି, ଚିନ୍ତା ନାହିଁ। ହେ ପ୍ରଭୁ, ତୁ ହିଁ ଅଛୁ, ତୁ ହିଁ ଭରସା। ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। ତା ଇଚ୍ଛା, ଯଦି ରଖିବ ରଖିବ, ଯଦି ମାରିଦବ ମାରିଦବ। ଦେଇଛି ସିଏ, ନବ ସିଏ, ଦେଲା ବାଲା ସିଏ, ନେଲା ବାଲା ସିଏ। ବନ୍ଧୁ ଯଦି ଦରିଦ୍ର ହେଇଯାଇଥାଏ, ଆର ବନ୍ଧୁଟି ଯଦି ଧନୀ ହେଇଯାଇଥାଏ, ଯେ ଧନୀ ବନ୍ଧୁ ପାଖକୁ ଦରିଦ୍ର ବନ୍ଧୁ ଗଲେ ହାସ୍ୟାସ୍ପଦ ହେଇଥାଏ। ମୁଁ ଚାହୁଁନି କୃଷ୍ଣ ଏତେ ବଡ଼ ରାଜା, ଏତେ ବଡ଼ ସମ୍ରାଟ, ଚାରିଆଡ଼େ ତାଙ୍କର ନାଁର ଡିଣ୍ଡିମ ବାଜୁଛି, କେତେ ବାଦ୍ୟ ବାଜୁଛି ତାଙ୍କ ନାଁରେ, କୃଷ୍ଣଙ୍କ ନାଁରେ। ମୁଁ ଚାହୁଁନି ଏଭଳି ଦରିଦ୍ର ଅବସ୍ଥାରେ ଏ ଚିରା ଧୋତି, ଫଟା ଧୋତି ପିନ୍ଧି, ଜୀର୍ଣ୍ଣ ଶୀର୍ଣ୍ଣ ଶରୀର, ପଞ୍ଜରା ହାଡ଼ ମୋର ଗଣି ହେଇଯାଉଛି, ମୁଁ ଏଇଭଳି ପରିସ୍ଥିତିରେ ତାଙ୍କ ପାଖକୁ ଯାଏ ଆଉ ସିଏ ମୋତେ ଦେଖି ଦୁଃଖ କରନ୍ତୁ। ମୁଁ ଚାହେଁନି ଏଇଟା।